ସାଙ୍ଗମାନେ, ସଂସ୍କୃତରେ ଗୋଟେ ଶ୍ଲୋକ ମନେ ପଡ଼ିଲା। ଶ୍ଲୋକଟି ହେଉଛି ତକ୍ଷକସ୍ୟ ବିଷମ ଦନ୍ତେ ମକ୍ଷିକା ବିଷମ ଶିରଃ ବୃଚ୍ଛିକସ୍ୟ ବିଷମ ପୃଷ୍ଠେ ସର୍ବାଙ୍ଗେ ଦୁର୍ଜନୋ ବିଷମ। ତାର ଅର୍ଥ ହେଉଛି, ତକ୍ଷକ, ତକ୍ଷକ ମାନେ ଗୋଟେ ନାଗ, ତାର ବିଷ ତା ଦାନ୍ତରେ ଥାଏ। ତକ୍ଷକର, ତକ୍ଷକ ବୋଲି ସାପ, ସବୁ ସାପମାନଙ୍କର ବିଷ, ତକ୍ଷକ ମାନେ ବିଷଧର ସାପ ତାକୁ କୁହାଯାଏ। ତକ୍ଷକ ନାଗର ତାର ବିଷ ତା ଦାନ୍ତରେ ଥାଏ। ମକ୍ଷିକା, ମଶା ମାଛିମାନଙ୍କର ବିଷ ତାଙ୍କ ମୁଣ୍ଡରେ ଥାଏ। ବୁଝିପାରିଲେ? ମଶା ମାଛିମାନଙ୍କ ବିଷ ତାଙ୍କ ମୁଣ୍ଡରେ ଥାଏ। ବୃଚ୍ଛିକସ୍ୟ ବିଷମ ପୃଷ୍ଠେ, ବିଛା, ବିଛାର ବିଷ ତାର ପଛରେ ଥାଏ। କିନ୍ତୁ ଯେଉଁ ଲୋକ ଦୁର୍ଜନ, ଯେଉଁ ଲୋକ ଅନ୍ୟକୁ ନିନ୍ଦା କରେ, ସବୁବେଳେ ଅନ୍ୟର ଖରାପ ଚିନ୍ତା କରେ, ତାର ବିଷଟା କେଉଁ ଜାଗାରେ କହିଲେ ସାଙ୍ଗମାନେ? ସମ୍ପୂର୍ଣ୍ଣ ଶରୀରରେ ତାର ବିଷ ଥାଏ। ନା ଆଗରେ ଥାଏ, ନା ପଛରେ ଥାଏ, ନା ମୁଣ୍ଡରେ ଥାଏ, ନା ଦାନ୍ତରେ ଥାଏ, ନା ଗୋଡ଼ରେ ଥାଏ। ସମ୍ପୂର୍ଣ୍ଣ ଶରୀରରେ ସେ ତା ଦେହରେ ବିଷ ଥାଏ। ତେଣୁ ଏଇମାନଙ୍କଠୁ ଅଧିକ ବିଷଧର ହେଉଛି ସିଏ। ବୁଝିପାରିଲେ? ତେଣୁ ସେଇମାନଙ୍କ ଲୋକଠୁ ସବୁବେଳେ ଦୂରରେ ରହିବା ଆବଶ୍ୟକ। ତାଙ୍କ ସହିତ କେବେ ବି ଲାଗିବା ଆବଶ୍ୟକ ନୁହେଁ। Thank you.